ଗୋପୁତ୍ର ମାନଙ୍କର ଆମରଣ ଅନଶନ। କିଛି ଗୋପୁତ୍ର ଏବେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ମୋର ଏତିକି ନିବେଦନ ରହିବ ସରକାରଙ୍କ ପାଖରେ, ଗୋମାତା ହେଉଛନ୍ତି ଆମର ଠାକୁର। 33 କୋଟି ଦେବାଦେବୀ ଗୋମାତାଙ୍କ ଭିତରେ ଅଛନ୍ତି। ମୋର ଏତିକି ନିବେଦନ ରହିବ, ନିଜେ ବିଧାୟକ ଭାବରେ ଗୋ ସୁରକ୍ଷା ବିଲ୍ ପବିତ୍ର ଗୃହ ବିଧାନସଭାରେ ଆମେ ଆଗତ କରିଛୁ। ଆଉ ଜଣେ ମଧ୍ୟ ବିଧାୟକ ବନ୍ଧୁ ମାନ୍ୟବର ବିଧାୟକ ନୀଳଗିରି ସନ୍ତୋଷ ଖଡ୍ଗ ମଧ୍ୟ ଗୋ ସୁରକ୍ଷା ବିଲ୍ ଆଗତ କରିଛନ୍ତି। ନିଶ୍ଚିତ ଭାବରେ ଚଳିତ ବିଧାନସଭାରେ ମୁଁ 4 ଦିନ ପାଇଁ ରହୁନାହିଁ। 4 ଦିନ ପରେ ଫେରିଲା ପରେ କିନ୍ତୁ ଏଇ 4 ଦିନ ଭିତରେ ଗୋଟେ ମୁହୂର୍ତ୍ତ ବି ଭାବିଲା ବେଳକୁ ଭୟ ଲାଗୁଛି, ଡର ଲାଗୁଛି। ଯେଉଁଭଳି ସଂକଳ୍ପ ନେଇଛନ୍ତି ଗୋପୁତ୍ର ମାନେ, 4 ଦିନ ପାଇଁ ମୁଁ ନ ରହିଲେ ମଧ୍ୟ କୋଉଭଳି ଭାବରେ ଗୋମାତାଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ସରକାରଙ୍କ ପାଖରୁ ଯଥାଶୀଘ୍ର ଆମେ କେମିତି ଗୋଟେ ଆଶ୍ୱାସନା ପାଇବା, ସେ ଦିଗରେ ମୁଁ ପାଖରେ ଥାଏ କି ଦୂରରେ ଥାଏ ସେ ପ୍ରୟାସଟି ମୋର ନିଶ୍ଚିତ ଭାବରେ ଜାରି ରହିବ। 4 ଦିନ ପରେ ଫେରିଲା ପରେ ଚଳିତ ବିଧାନସଭାରେ ନିଶ୍ଚିନ୍ତ ଭାବରେ, ଯେହେତୁ ଆମେ ପ୍ରାଇଭେଟ ମେମ୍ବର ବିଲ୍ ଆଗତ କରିଥିଲୁ, ଏ ସମ୍ପର୍କରେ ବିଧାନସଭାରେ ନିଶ୍ଚିନ୍ତ ଭାବରେ ଆଲୋଚନା କରାଯିବ। ତା ସହିତ ଆସନ୍ତା କାଲି ମଧ୍ୟ ମୁଁ ମୋର ଗୋପୁତ୍ର ଭାଇମାନଙ୍କୁ ମଧ୍ୟ କହିଛି, ସରକାରଙ୍କ ପାଖରେ ଆସନ୍ତା କାଲି ଯେକୌଣସି ମାଧ୍ୟମରେ ହଉନା କାହିଁକି ଏହି ପ୍ରସଙ୍ଗ ବିଷୟରେ ଆସନ୍ତା କାଲି ଆଲୋଚନା କରାଯିବ ଏବଂ ନିଜେ ଫେରିଲା ପରେ ବିଧାନସଭାରେ, ପବିତ୍ର ଗୃହ ବିଧାନସଭାରେ ଏ ବିଷୟରେ ନିଶ୍ଚିନ୍ତ ଭାବରେ ଆଲୋଚନା କରିବି। ସେ ପ୍ରତିଶ୍ରୁତି ମୁଁ ନିଜକୁ ଦେବା ପାଇଁ ଚାହେଁ।